ନାନା ପାଣିରେ ଗୋଡ଼ ବାଜିବ, ପାଣି ଢାଳି ହେଇଯିବ, ଘର ଦ୍ୱାର ଓଦା ହେଇଯିବ। ତୁମେ ବୁଝିପାରୁନ, ବନ୍ଦେଇ ଦେବ ଏତେବେଳେ ପାଖକୁ ଆଇଛନ୍ତି, ଆମେ ଦେଖିଲୁ। ବୁଝିଲ, ପାଖକୁ ଆଇଲେ ତାର ଫଟୋ ଦୁଇଟା ଉଠିଛି। ସେ ବରା ଖାଉଛି, ମାରୁଛି। ନାଲି ସାର୍ଟ ଆସିବ, ବନ୍ଦେଇ ଦେବ, ପିନ୍ଧିବ, ତାପରେ ଫଟୋ ଉଠିବ, କେତେ କଥା ଘଟିବ। ବନ୍ଦେଇ ଦେବ ଜଗନ୍ନାଥ, ପୂର୍ଣ୍ଣାଙ୍ଗୀର ସଂଘାତ। ଅଚୁଚି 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 କେଡ଼େ ଫୋନ୍ ମୋଟ ଦେଖାଉ ସେ ଅଭ୍ୟାସ ହେଇଗଲାଣି। ସେଇଟା ତ ବାବା, ସେଇଟା ମୋର ଅଭ୍ୟାସ ହେଇଗଲାଣି। ଏଇଟା ଫଟୋ ଉଠେଇ ମୋବାଇଲରେ ଦେଖିବୁ। କେଡ଼େ ନମ୍ବର ଅଛି ମୋର ସେମିତି କର ବାବା, ଏଇଠି କରିଦିଅ। ଫୋନ୍ ଆଇଲେ ପୁରା ଦେଖେଇବେ। ସେଇଟା ଲୋଡ୍ କରିଆ, ନେଟ୍ ଅଛି। ନାଇଁ ଫୋନ୍ ଆଇଲେ କ'ଣ ଦେଖିବ? ନା, ଯିଏ ଫୋନ୍ କରିବ ଆସିବ। କ'ଣ ସେଇଟା କହିଲ? ସେଇଟା କ'ଣ? ଟ୍ରୁ କୁଲାର। ଯିବୁ ମାମା ସାଙ୍ଗରେ। ଟ୍ରୁ କୁଲାର।